ମା ଦୁର୍ଗାଙ୍କ ମୂର୍ତ୍ତିର ଉଚ୍ଚତାକୁ ନେଇ ଏବେ ସୁଦ୍ଧା ଲାଗି ରହିଛି ଦ୍ୱନ୍ଦ୍ୱ। ଫଳରେ କଟକ ସହରର ଅଧିକାଂଶ ପୂଜା ମଣ୍ଡପରେ ଏବେ ମାଙ୍କ ମୂର୍ତ୍ତି ତିଆରି କାମ ଅଧାରେ ପଡି ରହିଛି। ଏହି ପ୍ରସଙ୍ଗରେ ହାଇକୋର୍ଟରେ ଶୁଣାଣି ହୋଇଛି। ଶୁଣାଣି ସମୟରେ ଆବେଦନକାରୀ ଫିରିଙ୍ଗି ବଜାର ପୂଜା କମିଟି ଏବଂ ଉପର ତେଲେଙ୍ଗା ବଜାର ପୂଜା କମିଟିର ଓକିଲ ଅଦାଲତକୁ ଦର୍ଶାଇଥିଲେ କି ପୋଲିସ କମିଶନର ଆମ କଥାକୁ ସଠିକ୍ ଭାବେ ଶୁଣୁନାହାନ୍ତି ଏବଂ ସଠିକ୍ ଭାବେ ନ୍ୟାୟ ପ୍ରଦାନ କରାଯାଇ ନାହିଁ, ଯାହାକୁ ଗୁରୁତ୍ୱର ସହ ଗ୍ରହଣ କରିଥିଲେ ହାଇକୋର୍ଟ। ଏହି ମାମଲାରେ ହାଇକୋର୍ଟ ସହରର ସମସ୍ତ ପୂଜା କମିଟିଗୁଡ଼ିକୁ ସୁରକ୍ଷା ପ୍ରଦାନ କରିଛନ୍ତି। ଏଥିସହ ପୋଲିସ କମିଶନର ଏବଂ ରାଜ୍ୟ ସରକାରଙ୍କୁ ପୁଣି ଥରେ ସତ୍ୟପାଠ ଜରିଆରେ ଜବାବ ତଲବ କରିଛନ୍ତି। 7 ତାରିଖ ସୁଦ୍ଧା ଅଦାଲତରେ ଜବାବ ଦାଖଲ ହେଲେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହାଇକୋର୍ଟ ଆସନ୍ତା 9 ତାରିଖରେ ହେବ ବୋଲି ଦିନ ଧାର୍ଯ୍ୟ ହୋଇଛି। ଅପରପଟେ ହାଇକୋର୍ଟରୁ ସୁରକ୍ଷା ମିଳିଥିବାରୁ ସହରର ଅନେକ ପୂଜା ମଣ୍ଡପ ଢେର ଆଶ୍ୱସ୍ତ ହୋଇଛନ୍ତି। ଆମର କଣ୍ଟେନ୍ସନ୍ ଥିଲା ଯେ ଆମ କଥାକୁ ସିପି ଠିକ୍ ଭାବରେ ଗ୍ରହଣ କରିନାହାନ୍ତି ଏବଂ ଆମକୁ ନ୍ୟାୟ ପ୍ରଦାନ କରାଯାଇ ନାହିଁ, ସେଥିପାଇଁ ମାନ୍ୟବର ହାଇକୋର୍ଟ ଆମ କଥାକୁ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ଆଜି ସିପି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି ମାନ୍ୟବର ହାଇକୋର୍ଟରେ। ତୃତୀୟତଃ ମାନ୍ୟବର ହାଇକୋର୍ଟ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିଛନ୍ତି। ଚତୁର୍ଥ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ, ସିପି ୱିଲ୍ ଫାଇଲ୍ ଏ ଫର୍ଦର ଫ୍ରେଶ୍ ଆଫିଡେଭିଟ୍ ବିଫୋର୍ 7th ଆଣ୍ଡ ସରକାର ମଧ୍ୟ କାଉଣ୍ଟର ଦାଖଲ କରିବେ 7 ଭିତରେ। 9 ତାରିଖରେ ଆର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ସେ ସବୁବେଳେ ନିରପେକ୍ଷ ପକ୍ଷରେ ଆଉ ସବୁବେଳେ ପଜିଟିଭ ମାଇଣ୍ଡରେ ନ୍ୟାୟ ଦିଅନ୍ତି। 3ଟା ରାତିରେ ଉଠିକି ମୁଁ ଠାକୁରଙ୍କ ପାଖରେ ଆସେ, ମାନେ ଜମା ଭଲ ଲାଗୁନି। ଯେବେଠୁ କେସ୍ ଫାଇଲ୍ ଗଲାଣି ସେଇଟା ପୁରା ଇମୋସନାଲ କଥା ଅଛି। ଏ ମାଆଙ୍କ ପୂଜା, ଏ ପିଲା ଖେଳିଲେ କଥା ନାହିଁ, ମୁଁ ବହୁତ ଆଗରୁ କହିଥିଲି ଏ ମା ମାୟା ଇଏ ଦେଖିବେ। ଏ ଯେବେ ଦୁର୍ଗା ପୂଜା 22 ତାରିଖରେ ଆରମ୍ଭ ହେବ ତା ପରଠୁ ଏ ମହାମାରୀ କରୋନା ଆଉ ରହିବନି, ପୁରା ବିଶ୍ୱରୁ ମୁକ୍ତ ପାଇବ। କୋର୍ଟରେ ଶୁଣାଣି ସମୟରେ ପୋଲିସ କମିଶନର ଅଦାଲତକୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ପୋଲିସ କମିଶନରଙ୍କ ଦ୍ୱାରା ଗତ 17 ତାରିଖରେ ଜାରି କରାଯାଇଥିବା ନିର୍ଦ୍ଦେଶନାମାରେ ପୂଜକ ଏବଂ ମହାରାଣାଙ୍କ କଥା ଯାହା ସବୁ ଉଲ୍ଲେଖ କରାଯାଇଥିଲା ସେଥିରୁ ସେ ଓହରିଯିବା ସହ ଅଦାଲତକୁ କ୍ଷମା ପ୍ରାର୍ଥନା କରିଥିଲେ ବୋଲି କହିଛନ୍ତି ବାଲୁବଜାର ପୂଜା କମିଟି ସଭାପତି ତଥା ଆଇନଜୀବୀ ସୂର୍ଯ୍ୟକାନ୍ତ ସାଙ୍ଗନେରିଆ। ତେବେ ଏନେଇ କିଛି ଏକ ଚୂଡାନ୍ତ ନିଷ୍ପତ୍ତି ହାଇକୋର୍ଟରୁ ମିଳିବ ବୋଲି ଆଶା ରଖିଛି ବାଲୁବଜାର ପୂଜା କମିଟି। ଶୁଣାଣି ହେବା ପରେ ଆଡଭୋକେଟ୍ ଜେନେରାଲ ବାରମ୍ବାର କହିଲେ କି ଏଇଟା ଓଡ଼ିଶା ସାରା ଇନଭଲ୍ଭ ଇସ୍ୟୁ ଅଛି, ତେଣୁ ଆମକୁ କାଉଣ୍ଟର ଫାଇଲ୍ କରିବାକୁ ଦିଆଯାଉ। ତେଣୁ ଆଉ ସିପି ଯେଉଁ ତାଙ୍କ ଯେଉଁ ରିପୋର୍ଟ ଦେଖୁ ତାକୁ ଆମେ ଚ୍ୟାଲେଞ୍ଜ କରିଥିଲୁ। ତା ଭିତରେ ସିପି ଯେଉଁ ମନ୍ତବ୍ୟ ଦେଇଥିଲେ ମୂର୍ତ୍ତି ଭାଙ୍ଗିକିନା କରିବା ପାଇଁ ସେ ଅନ୍ଆପୋଲାଇ ଅନ୍କ୍ୱାଲିଫାଇଡ୍ ଆପୋଲୋଜି ମାଗିଲେ, ତାକୁ କୋର୍ଟ ଅନ୍କ୍ୱାଲିଫାଇଡ୍ ଆପୋଲୋଜି ତାଙ୍କୁ ଗ୍ରାଣ୍ଟ କଲେ। ଆଉ ଏ ମୁକଦ୍ଦମାରେ ମୋ ମୁକଦ୍ଦମାରେ ଜବାବ ଦେବେ 7 ତାରିଖ ଅକ୍ଟୋବର ସୁଦ୍ଧା ଗଭର୍ଣ୍ଣମେଣ୍ଟ ତାଙ୍କର କାଉଣ୍ଟର ଆଫିଡେଭିଟ୍ ଦେବେ। ମାଙ୍କ ପୂଜା ପାଇଁ ଦିନ କମ୍ ରହିଥିବାରୁ ଖୁବ୍ ଶୀଘ୍ର ହାଇକୋର୍ଟରୁ ଏନେଇ ନିର୍ଦ୍ଦେଶନାମା ଆସିବ ଏବଂ ପୂଜା ନିଶ୍ଚିତ ରୂପେ ସୁରୁଖୁରୁରେ ପାଳନ କରାଯିବ। ତେବେ ନିରାଡମ୍ବର ଭାବେ କୋଭିଡ ଗାଇଡଲାଇନ୍ ଅନୁସାରେ ଶେଷ ହେବ ବୋଲି ଆଶା ରଖିଛନ୍ତି ସହରର ସମସ୍ତ ପୂଜା କମିଟି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।